ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ ତାଙ୍କର ପୂର୍ବପୁରୁଷମାନଙ୍କୁ ଦେବ ଦୀପାବଳି ଦିନ ଯେଉଁ ଶ୍ରାଦ୍ଧ ଦିଅନ୍ତି ସେଥିପାଇଁ ଆସନ୍ତା 11, 12, 13ରେ ସାରା ଓଡ଼ିଶାର ସବୁ ମନ୍ଦିର ସମ୍ମୁଖରେ ଆମର ଯେଉଁ ଦୀପଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସେଥିପାଇଁ ଆଶା କରୁଛୁ ଯେ ଓଡ଼ିଶାର ଏବଂ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସବୁ ମନ୍ଦିର ସମ୍ମୁଖରେ ଦେବ ଦୀପାବଳି ଦିନ ସମସ୍ତେ ଦୀପଦାନ କରନ୍ତୁ। ଯେମିତି କହୁଥିଲେ କି ଆମର ସବୁ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ସେବକମାନେ ଆସିଥିଲେ ସେମାନଙ୍କୁ ଦୀପାବଳି ଏବଂ ବିଭିନ୍ନ ଯେଉଁ ଓଡ଼ିଶାର ଯେଉଁ ପରମ୍ପରାରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଜଗନ୍ନାଥଙ୍କର ପୂର୍ବପୁରୁଷ ପିତାମାନଙ୍କ ପାଇଁ ଯେତେବେଳେ କରାଯାଉଛି ଦେବ ଦୀପାବଳି ପାଳନ କରାଯାଉଛି ସମସ୍ତେ ଗୋଟେ ଗୋଟେ ଦୀପ ଜାଳିବା। ତାହେଲେ କ'ଣ କି ଆମେ ଜଗନ୍ନାଥଙ୍କୁ ଆରାଧନା କରି ଆମ ଝିଅ ତ ଠାକୁର ସେ ଆମର ସମସ୍ତଙ୍କର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ। ଆଶା କରେ ଯେ ସମସ୍ତେ ଆମେ ତ ଆମ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ ଏବଂ ଭାରତରେ ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର ଆଶ୍ୱାସନ ଅଛି ଆମେ ଅନୁରୋଧ କରୁଛୁ ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରୁ ସମସ୍ତେ ଘରେ ଦୀପ ଜାଳି ଆମେ ଜଗନ୍ନାଥଙ୍କର ପୂର୍ବପୁରୁଷମାନଙ୍କୁ ଆମେ ସାଧ ଦେବା। ଜୟ ଜଗନ୍ନାଥ।